अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ तुंड मारी फलाए मणि मुकुता तुम साथी से दिन राति खटी दिए खुशी बारता अन्नदाता अन्नदाता तुम अन्नदाता प्रणाली चाष करे सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निये अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जाग्रत सहाय हुए अन्नदाता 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 तुम अन्नदाता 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 तुम अन्नदाता नमस्कार नुआ सकाळरे सबु चासी भाई भोनी मानंकु अन्नदातार एक नूतन अध्याय को मु जोगमाय स्वागत करुछि एबे आसंत जिबा कार्यक्रम को आउ जानिबा मुख्यांश गुडिक विश्व खाद्य दिवस उपरे एक विशेष प्रस्तुति औषधीय वृक्ष चाष विषयरे एक विशेष प्रस्तुति ଏହି ବିଶ୍ୱରେ ପ୍ରାୟ 14 ଲକ୍ଷ ପ୍ରାଣୀ ଓ ଉଦ୍ଭିଦ ପ୍ରଜାତି ଅଛନ୍ତି ଯାହା ମାନବ ସଭ୍ୟତାର ବିକାଶ ସହିତ କିଛି ନା କିଛି ଭାବେ ଜଡ଼ିତ କିନ୍ତୁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ହେତୁ ଖାଦ୍ୟ ଯୋଗାଣ କ୍ଷେତ୍ରରେ ଆମେ କ୍ରମଶଃ ଅଧିକ ଉତ୍ପାଦନକ୍ଷମ ପ୍ରାଣୀ ଓ ଉଦ୍ଭିଦ ଉପରେ ନିର୍ଭରଶୀଳ ହୋଇପଡ଼ୁଛେ ଏହାଫଳରେ ସାର୍ବିକ କୃଷି ଉତ୍ପାଦନ ବ୍ୟବସ୍ଥାର ଅନେକ ମାତ୍ରାରେ କ୍ଷୟ ଘଟୁଛି ଏହାର ସାମଗ୍ରିକ ପରିଣାମ ହେଉଛି ଜୈବ ବିବିଧତାର ଭାରସାମ୍ୟରେ ହାନି ଘଟିବା ଆଜି ହେଉଛି 16 ଅକ୍ଟୋବର ବିଶ୍ୱ ଖାଦ୍ୟ ଦିବସ 2013 ମସିହାରେ ଏହି ଖାଦ୍ୟ ଦିବସର ପ୍ରସଙ୍ଗଟି ହେଲା ଖାଦ୍ୟ ନିରାପତ୍ତା ଗାଁର ବିକାଶ ପାଇଁ ପୁଞ୍ଜିନିବେଶ ଜରୁରୀ ତେବେ ଯାଇ ବିସ୍ଥାପନ ରୋକାଯାଇପାରିବ ଏହି ଲକ୍ଷ୍ୟରେ ଆମେ ଦୀର୍ଘକାଳୀନ ପରିକଳ୍ପନା ଦ୍ୱାରା ଖାଦ୍ୟ ଉତ୍ପାଦନକୁ ବୃଦ୍ଧି କରିବା ଓ କୃଷିର ପରିବର୍ତ୍ତନ କରିବା କିଛି ସମ୍ଭାବନାଯୁକ୍ତ ପ୍ରଯୁକ୍ତି ବିଷୟରେ ଆଲୋକପାତ କରି ପ୍ରସ୍ତୁତ କରୁଛୁ ଏକ ବିଶେଷ ପ୍ରସ୍ତୁତି ଆପଣମାନଙ୍କ ପାଇଁ ଆଜି ହେଉଛି ଅକ୍ଟୋବର 16 ତାରିଖ 2017 ମସିହା ଆମେ ଏଇ ଅକ୍ଟୋବର 16 ତାରିଖ 2017 ମସିହାକୁ ବିଶ୍ୱ ଖାଦ୍ୟ ଦିବସ ରୂପେ ପାଳନ କରିଥାଉ ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୃଥିବୀରୁ ଆମେ କ୍ଷୁଦା ଲୋପ କରିବା ଆମର ଯେଉଁ ୟୁନାଇଟେଡ୍ ନେସନ୍ ଅଛି ତା ଦେହରେ ଯେଉଁ ଆମର ଅଛି ଫୁଡ୍ ଆଣ୍ଡ ଏଗ୍ରିକଲଚର୍ ଅର୍ଗାନାଇଜେସନ୍ ଏଇ ଯେଉଁ ଅର୍ଗାନାଇଜେସନ୍ ଆମର ପୃଥିବୀର 150ଟି ଦେଶକୁ ନେଇକରି ଏହି ଦିବସ ପାଳନ କରିଥାଏ ଏହି ଦିବସରେ ଏହି ସଂସ୍ଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଆୟୋଜନ ହୁଏ ଏଇ ଦିନ ଆର ଉଦ୍ଦେଶ୍ୟ ହେଲା ସାରା ପୃଥିବୀରେ ରହୁଥିବା ମନୁଷ୍ୟମାନଙ୍କର କ୍ଷୁଦା ଲୋପ କରିବା ସମସ୍ତଙ୍କ ପାଇଁ ଖାଦ୍ୟ ନିରାପତ୍ତା ଓ ସୁଷମ ଖାଦ୍ୟ ପହଞ୍ଚାଇବା ଏଇ ଦିନର ଆମର ମୁଖ୍ୟ ଫୋକସ୍ ହେଲା ଯେ ଖାଦ୍ୟ ହେଉଛି ଆମର ମନୁଷ୍ୟର ମୂଳ ତଥା ମୌଳିକ ଅଧିକାର ବର୍ତ୍ତମାନ ସୁଦ୍ଧା ପୃଥିବୀର ପ୍ରାୟ 805 ନିୟୁତ ଲୋକ ଭୋକରେ ରହୁଛନ୍ତି ପ୍ରତିଦିନ 60% ମହିଳା ଏବଂ 5 ନିୟୁତ ଶିଶୁ ଯାହାଙ୍କ ବୟସ 5 ବର୍ଷରୁ କମ୍ ଖାଦ୍ୟ ଅଭାବଜନିତ ସମସ୍ୟାରେ ରହୁଛନ୍ତି 2017 ମସିହା ବିଶ୍ୱ ଖାଦ୍ୟ ଦିବସ କ୍ଷୁଦାଶୂନ୍ୟ ପୃଥିବୀ ଉପରେ ପର୍ଯ୍ୟବେସିତ କ୍ଷୁଦାଶୂନ୍ୟ ଦ୍ୱାରା ଆମେ ପ୍ରତିବର୍ଷ 3.1 ନିୟୁତ ଶିଶୁଙ୍କ ଜୀବନ ବଞ୍ଚାଇ ପାରିବା ଯଦି ମନୁଷ୍ୟ ଜୀବନ ଆରମ୍ଭରେ ଯଦି ସେ ଉପଯୁକ୍ତ ଖାଦ୍ୟ ମିଳେ କିମ୍ବା ସୁଷମ ଖାଦ୍ୟ ମିଳେ ତେବେ ତାହାର ଜୀବନସାରା ଆୟ ମଧ୍ୟ 46% ବଢ଼ିଯିବ ବୋଲି ଆକଳନ କରାଯାଇଛି ଏହି ବର୍ଷ ବିଶ୍ୱ ଖାଦ୍ୟ ଦିବସର ଆମର ଯେଉଁ ଥିମ୍ ରହୁଛି ତା'ର ଉଦ୍ଦେଶ୍ୟ ରହୁଛି ସେଇଟା ହେଲା ଆମ ଚେଞ୍ଜ ଦ ଫ୍ୟୁଚର୍ ଅଫ୍ ମାଇଗ୍ରେସନ୍
ଇନଭେଷ୍ଟ ଇନ୍ ଫୁଡ଼ ସିକ୍ୟୁରିଟି ଆଣ୍ଡ ରୁରାଲ ଡେଭଲପମେଣ୍ଟ, ଅର୍ଥ ଆମର କ୍ଷୁଧା ଓ ଗରିବ ଏଇ ଯେଉଁ ସବୁ ଜିନିଷ ଅଛି ତାକୁ ଆମେ କେମିତି ଲୋପ କରିବା, ଆମର ଏ କ୍ଷୁଧା ଓ ଗରିବ ଯୋଗୁଁ ବିଭିନ୍ନ ପ୍ରକାର ଏବଂ ପ୍ରାକୃତିକ ଆମର ଦୈବୀ ଦୁର୍ବିପାକ ସବୁ ଯୋଗୁଁ ବିଭିନ୍ନ ସମୟରେ ବହୁତ ଲୋକ ଗୋଟେ ଦେଶରୁ ଅନ୍ୟ ଦେଶକୁ ଚାଲିଯାଉଛନ୍ତି, ଗୋଟେ ଅନୁନ୍ନତ ଦେଶରୁ ଗୋଟେ ଉନ୍ନତ ଦେଶକୁ ମାଇଗ୍ରେସନ୍ ହେଉଛି, ଯାହାଫଳରେ ଆମର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଯଦି ଆମେ କ୍ଷୁଧାକୁ ଲୋପ କରିବାକୁ ପ୍ରୟାସ କରିବା ଏବଂ ସମସ୍ତଙ୍କୁ ସୁଷମ ଖାଦ୍ୟ ପହଞ୍ଚାଇ ପାରିବା ଏବଂ ଆମର ଯେଉଁ ମାଇଗ୍ରେସନ୍ ବା ବିସ୍ଥାପନ ଯେଉଁ ହେଉଛି ଏହିସବୁ କାରଣରୁ ତାକୁ ଯଦି ଆମେ ରୋକିପାରିବା ଏବଂ ଆମର ଯେଉଁ ବା ଗ୍ରାମାଞ୍ଚଳ ତାର ଯଦି ଉନ୍ନତି ହୋଇପାରିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଯଦି ଆମେ ଗ୍ରାମାଞ୍ଚଳର ଉନ୍ନତି କରିପାରିବା ଏବଂ ଗ୍ରାମାଞ୍ଚଳର ଅର୍ଥନୀତି ବଢ଼ାଇ ପାରିବା ଏବଂ ଲୋକମାନଙ୍କର ଜୀବନଶୈଳୀ ବଢ଼ାଇ ପାରିବା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ବିସ୍ଥାପନ ହେଉଛି ଗାଁ ଛାଡ଼ି ଲୋକ ସହରକୁ ଯାଉଛନ୍ତି, ସହର ଛାଡ଼ିକରି ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାଉଛନ୍ତି, ସେଇ ଯେଉଁ ସମସ୍ୟା ସବୁ ଆମେ ନିଶ୍ଚିନ୍ତ ଭାବରେ ରୋକିପାରିବା ଏବଂ କ୍ଷୁଧାଶୂନ୍ୟ ପୃଥିବୀ ଆମେ ସୃଷ୍ଟି କରିପାରିବା, ସମସ୍ତଙ୍କୁ ସୁଷମ ଆହାର ଯୋଗାଇ ପାରିବା ଯାହାଦ୍ୱାରା କି ପୃଥିବୀରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ହୋଇପାରିବ। କ୍ଷୁଧାଶୂନ୍ୟ ପୃଥିବୀ ଆମେ ଗଠନ କରିବା ପାଇଁ ଆମକୁ ବିଶେଷତଃ ଗ୍ରାମାଞ୍ଚଳର ଉନ୍ନତି ଆବଶ୍ୟକ, ତେଣୁ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆମକୁ କୃଷି ଉପରେ ପ୍ରାଧାନ୍ୟ ଦେବାକୁ ପଡ଼ିବ। କୃଷି ହେଉଛି ଆମର ଗ୍ରାମାଞ୍ଚଳର ଅର୍ଥନୀତିର ମେରୁଦଣ୍ଡ, ତେଣୁ ଆମେ ଯଦି କୃଷିକୁ ଉନ୍ନତି କରିବା ନିଶ୍ଚିନ୍ତ ଭାବରେ ଆମର ଯେଉଁ ଫୁଡ଼୍ ଗ୍ରେନ୍ ରହିଲା ବା ଆମର ଖାଦ୍ୟଶସ୍ୟ ପରିମାଣ ବୃଦ୍ଧି ପାଇବ। ଖାଦ୍ୟଶସ୍ୟ ପରିମାଣ ବୃଦ୍ଧି ପାଇଲେ ମୁଁ ଯେମିତି ଆଗରୁ କହିଥିଲି ବର୍ତ୍ତମାନ ବହୁତ ଲୋକ ରାତିରେ ଦିନରେ ମୁଠେ ଖାଇବାକୁ ପାଉନାହାନ୍ତି, କ୍ଷୁଧାରେ ରହୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି, ତେଣୁ ସେମାନଙ୍କୁ ଆଟଲିଷ୍ଟ ଆମେ କ୍ଷୁଧାମୁକ୍ତ କରିପାରିବା, ତାଙ୍କୁ ଗୋଟେ ଆହାର ଦେଇପାରିବା, ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଆଧୁନିକ କୃଷି ଶୈଳୀ ଯେଉଁ ଅଛି ଆମର କୃଷି ଆମର ଯେଉଁ ଜ୍ଞାନକୌଶଳ ଅଛି ତାକୁ ବ୍ୟବହାର କରିବାକୁ ପଡ଼ିବ। ଚାଷୀଙ୍କର ଆମର ଯେଉଁ ଇନକମ୍ ବା ତାଙ୍କର ଆୟ ଦ୍ୱିଗୁଣିତ କରିବାକୁ ପଡ଼ିବ, ସେଥିପାଇଁ ବିଭିନ୍ନ ସରକାର ସ୍ତରରେ ବିଭିନ୍ନ ବେସରକାରୀ ସ୍ତରରେ ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି କେମିତି ଚାଷୀ ଭାଇମାନଙ୍କର ଆୟକୁ ଆମେ ଦ୍ୱିଗୁଣିତ କରିପାରିବା, ଯାହାଦ୍ୱାରା ଏଇ ଯେଉଁ ଆମର ବିସ୍ଥାପନ ସବୁ ହେଉଛି ଲୋକମାନେ ଗାଁ ଛାଡ଼ି ଇନକମ୍ ଆୟ ବଢ଼ାଇବା ପାଇଁ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପଳାଉଛନ୍ତି ତାକୁ ଆମେ ରୋକିପାରିବା। ତେଣୁ ଗାଁର ଅର୍ଥନୀତି ଉପରେ ଆମେ କଲେ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ଉପରେ ଆମେ ଗୁରୁତ୍ୱ ଦେବା। ଧନ୍ଦାମୂଳକ ଶିକ୍ଷା କହିଲେ ଆମେ ଛତୁ ଚାଷ ହେଉ କିମ୍ବା ଆପଣଙ୍କର ଫୁଲ ଚାଷ ହେଉ ମହୁ ଚାଷ ହେଉ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଯେଉଁଟାକୁ ଆମକୁ ରୋଜଗାର ବଢ଼ାଇ ପାରିବ। କେବଳ ଆମେ ଚାଷୀ ଭାଇମାନେ ବର୍ତ୍ତମାନ ଧାନ ଚାଷ ଉପରେ ଧାନଟେ ଆମେ କରିଦେଲେ ସେ ତାପରେ ମୁଗ ବିରି କରିଦେଲେ ସେତିକି ଆମର ହେଇକି ରହିଗଲା, ଯାହାଦ୍ୱାରା ଆମର ଆମେ ପରିବାରକୁ ଠିକ୍ ଭାବରେ ଭରଣ ପୋଷଣ କରିପାରିବା। ତେଣୁ ମୁଁ ଭାବୁଛି ଆମର କ୍ଷୁଧାଶୂନ୍ୟ ପୃଥିବୀ ପାଇଁ ଆମକୁ ଚାଷୀ ଭାଇମାନଙ୍କର ଇନକମ୍ ନିହାତି ବଢ଼ିବା ଦରକାର। ଇନକମ୍ ବଢ଼ିବା ପାଇଁ ଯେଉଁ ଧନ୍ଦାମୂଳକ ଶିକ୍ଷା ସହିତ ବିଭିନ୍ନ ପ୍ରକାର ଆହୁରି କାର୍ଯ୍ୟକ୍ରମ ଯେଉଁ କୃଷି ତଥା ଆନୁଷାଙ୍ଗିକ ମାଛ ଚାଷ ହେଉ କିମ୍ବା ଆପଣଙ୍କର କୁକୁଡ଼ା ପାଳନ ହେଉ ବତକ ପାଳନ ହେଉ କି ଗାଈ ପାଳନ ହେଉ, ତା ଛଡ଼ା ଆମର ଭାଲ୍ୟୁ ଆଡ଼ିସନ୍ ବା ଯେଉଁଟାକ ଆମର ମୂଲ୍ୟଯୁକ୍ତ ଆମର ଖାଦ୍ୟ ବା ମୂଲ୍ୟଯୁକ୍ତ ପଦାର୍ଥ, ତେଣୁ ଭାଲ୍ୟୁ ଆଡ଼ିସନ୍ ଆମେ ଯଦି ଝୋଟ ଚାଷ କରୁଛେ ଝୋଟର ବର୍ତ୍ତମାନ ଚାହିଦା କମ୍ ରହୁଛି, ତେଣୁ ଆମେ ଯଦି ଝୋଟର ବିଭିନ୍ନ ପ୍ରକାର ତା ଦେହରୁ ପଦାର୍ଥ କରିକିରି ଯେଉଁଟା ମାର୍କେଟରେ ଦରକାର ତାକୁ ଭାଲ୍ୟୁ ଆଡ଼ିସନ୍ ଭାବରେ ଆମେ ଗ୍ରହଣ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଝୋଟ ଚାଷୀଙ୍କୁ ପ୍ରୋତ୍ସାହନ କରିପାରିବା, ଝୋଟରେ ମଧ୍ୟ ଆମେ ଚାଷୀ ଭାଇମାନେ ଯେଉଁ ଆୟକର ବୃଦ୍ଧି ହୋଇପାରିବ। ତେଣୁ ବିଭିନ୍ନ ପ୍ରକାର ଆମର ଯେଉଁ କ୍ରପ୍ ରହିଲା ବା ଶସ୍ୟ ରହିଲା ତା ଦେହରେ ଆମେ ଭାଲ୍ୟୁ ଆଡ଼ିସନ୍ କରିପାରିବା, ଯାହାଦ୍ୱାରା କି ଆମର ଇନକମ୍ ଡବଲ୍ ହୋଇପାରିବ ଓ ଚାଷୀ ଭାଇମାନଙ୍କର ଉନ୍ନତି ହୋଇପାରିବ। ବର୍ତ୍ତମାନ ଗୋଟେ ଆହୁରି ମୁଖ୍ୟ ଆମର କ୍ଷୁଧା ବା ବିସ୍ଥାପନର ମୁଖ୍ୟ ହେଉଛି ଆମର ପ୍ରାକୃତିକ ଦୈବ୍ୟ ଦୁର୍ବିପାକ। ବିଭିନ୍ନ ସମୟରେ ଆମର ବର୍ଷା ହେଉଛି, ବିଭିନ୍ନ ସମୟରେ ଆମର ବାତ୍ୟା ହେଉଛି, ବନ୍ୟା ହେଉଛି, ତେଣୁ ଯେଉଁଗୁଡ଼ାକ ଏହିସବୁ ଦୈବ୍ୟ ଦୁର୍ବିପାକ ଯେଉଁ ସବୁ ରହୁଛି ବା ନ୍ୟାଚୁରାଲ କ୍ୟାଲାମିଟି ଯାହାଦ୍ୱାରା କି ଆମର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତେଣୁ ଏ ଯେଉଁ କ୍ଲାଇମେଟକୁ କେମିତି ଆମେ ଇଏ କରିପାରିବା ମିଟିଗେସନ୍ କରିପାରିବା ବା ତାକୁ ଆମେ କେମିତି ଖାପ ଖୁଆଇ ଆମର ବିଭିନ୍ନ ପ୍ରକାର ଜ୍ଞାନକୌଶଳ ଆମେ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଚାଷୀମାନେ ସେଗୁଡ଼ାକୁ ଆଡ଼ପ୍ଟ କରିକିରି ନିଜର ଇନକମ୍ ବଢ଼ାଇ ପାରିବେ। ଧାନ ଚାଷ କରୁଛନ୍ତି, ଧାନର ସବୁ ବନ୍ୟା ସହଣୀ ଶକ୍ତି ମରୁଡ଼ି ସହଣୀ ଶକ୍ତି ଯେଉଁ ସବୁ ବିହନ ବାହାରିଛି ତାକୁ ଚାଷୀମାନେ ବ୍ୟବହାର
କରିବେ ଏବଂ ତାଦ୍ୱାରା ଯଦି ବନ୍ୟା ହେଉଛି କିମ୍ବା ମରୁଡ଼ି ହେଉଛି ତାଦ୍ୱାରା ମଧ୍ୟ ନିଜର ଇନକମ୍ଟା ତାଙ୍କର ରହିବ ଏବଂ କିଛି ଉତ୍ପାଦନ ମଧ୍ୟ ପାଇପାରିବେ। ସେହିପରି ବିଭିନ୍ନ ପ୍ରକାର ରୋଗପୋକ ସମସ୍ୟାରେ ମଧ୍ୟ ଦେଖାଯାଉଛି, ଅତ୍ୟଧିକ ବର୍ଷା, ଅତ୍ୟଧିକ ମେଘ, ଅତ୍ୟଧିକ ମରୁଡ଼ି ଯୋଗୁଁ ବିଭିନ୍ନ ପ୍ରକାର ରୋଗପୋକର ସମସ୍ୟା ଆସୁଛି। ତେଣୁ ଏହି ରୋଗପୋକଶୀଳ ଶକ୍ତି ଥିବା ଆମର ବିଭିନ୍ନ ପ୍ରକାର ମଞ୍ଜିକୁ ଆମେ ବ୍ୟବହାର କରିବା, ସେ ହର୍ଟିକଲଚର ହେଉ, ସେ ଆପଣଙ୍କର ଏଗ୍ରିକଲଚରର ବିଭିନ୍ନ ପ୍ରକାର ଶସ୍ୟ ହେଉ, ଯେଉଁଠି ଯେଉଁ କ୍ଷେତ୍ରରେ ହେଉ, ଚାଷୀମାନେ ରୋଗପୋକ ସହଣୀ ଶକ୍ତି ବିହନ ବା ମଞ୍ଜିକୁ ବ୍ୟବହାର କଲେ ତାଙ୍କର ଇନକମ୍ ଡବଲ୍ ହେବ। ଏବଂ ଆମେ ଯେଉଁ କ୍ଷୁଦ୍ରଶୂନ ପୃଥିବୀ ଆମେ ଯେଉଁ ଚିନ୍ତା କରୁଛେ, ଆଜି ଯେଉଁ ଅକ୍ଟୋବର 16 ବା ଆମ ପ୍ରତିବର୍ଷ ଯେଉଁ ଆମେ ପାଳନ କରୁଛେ ୱାର୍ଲଡ ଫୁଡ୍ ଡେ, ବିଶ୍ୱ ଖାଦ୍ୟ ଦିବସ, ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ଯଦି ଆମେ ଦୈବ ଦୁର୍ବିପାକକୁ ବା ନ୍ୟାଚୁରାଲ କାଲାମିଟିକୁ ଆମେ ଯଦି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଦ୍ୱାରା ଚାଷୀମାନଙ୍କର ଇନକମ୍ ବଢ଼େଇ ପାରିବା, ତାହେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆମର ଏଇ ବିଶ୍ୱ ଖାଦ୍ୟ ଦିବସ ଯେଉଁ ଆମେ ପାଳନ କରୁଛେ ତା ପାଇଁ ଯେଉଁ ଅନୁଚିନ୍ତା କରୁଛେ ସମସ୍ତଙ୍କ ପାଇଁ ଏଇଟା ପ୍ରେରଣାଦାୟକ ହେବ। ଏବଂ ଯେଉଁ କ୍ଷୁଦ୍ରଶୂନ ପୃଥିବୀ ଆମେ ଚିନ୍ତା କରୁଛେ, ଆଗାମୀ ଦିନରେ ସମସ୍ତେ ଦୁଇମୁଠା ଖାଇବାକୁ ପାଇବେ, ନିଶ୍ଚିନ୍ତ ଭାବରେ ସେମାନେ ଦୁଇମୁଠା ଖାଇବାକୁ ପାଇପାରିବେ ଏବଂ ପୃଥିବୀରୁ କ୍ଷୁଦା ଲୋପ ପାଇବ। ଏ ଯେଉଁ ବିସ୍ଥାପନ ବା ମାଇଗ୍ରେସନ୍ ଯେଉଁଟା ଆମର ଏହି ବର୍ଷର ବିଶ୍ୱ ଖାଦ୍ୟ ଦିବସର ଥିମ୍ ରହିଛି, ମାଇଗ୍ରେସନ୍ ଆମର କମିବ ଏବଂ ଗାଁ ଗ୍ରାମାଞ୍ଚଳର ଉନ୍ନତି ଯଥେଷ୍ଟ ହେବ, ଏଥିରେ ମୋର ଆଶା ଓ ବିଶ୍ୱାସ। ଦର୍ଶକ ବନ୍ଧୁ, ଆମ ଭାରତ ବର୍ଷରେ ତଥା ସମଗ୍ର ପୃଥିବୀରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ଠିକ୍ ରୁହେ ନାହିଁ। ଏହାର କାରଣ ହେଉଛି ସୁଷମ ଖାଦ୍ୟର ଅଭାବ ଏବଂ ପରିବେଶରେ ବିଭିନ୍ନ ପ୍ରକାର ପ୍ରଦୂଷଣ ଯୋଗୁଁ। ପରିବେଶ ପ୍ରଦୂଷଣ ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହୁଅନ୍ତି। ଲୋକମାନେ ରୋଗରୁ ରକ୍ଷା ପାଇବା ପାଇଁ ଏଲୋପାଥିକର ବ୍ୟବହାର କରିଥାନ୍ତି। ମାତ୍ର ଏଲୋପାଥିକ ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ହେତୁ ଆଜି ଶିକ୍ଷିତ ସମାଜ ପୁନଶ୍ଚ ଆୟୁର୍ବେଦିକ ଔଷଧ ପଟକୁ ଢଳିବାରେ ଜଣାପଡ଼ିଛି। ଆମ ଦେଶକୁ ପ୍ରତିବର୍ଷ ଅନେକ ଔଷଧୀୟ ବୃକ୍ଷାଂଶ ଆମଦାନୀ କରାଯାଇଥାଏ। ଏହି ଚାଷରୁ ଲାଭାଂଶ ଅଧିକ ଏବଂ ବୃକ୍ଷଗୁଡ଼ିକ ଅନେକ ପ୍ରାକୃତିକ ସହାୟ କରିପାରନ୍ତି। ତେଣୁ କେତେକ ଔଷଧୀୟ ବୃକ୍ଷର ଚାଷ କରିବା ଉଚିତ, ଏହି ଔଷଧୀୟ ବୃକ୍ଷ କିପରି ଚାଷ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା। ବର୍ତ୍ତମାନ ଆମର ଏଇ ଯେଉଁ ଔଷଧୀୟ ବୃକ୍ଷ ବା ଗୁଳ୍ମ ବା ଲତା ଆମେ ବ୍ୟବହାର କରୁଛେ, ତା ଦେହରେ ବିଭିନ୍ନ ପ୍ରକାର ଆଲ୍କାଲଏଡ୍ ବା କ୍ଷାରୀୟ ବିଭିନ୍ନ ଔଷଧୀୟ ଗୁଣ ରହିଛି। ଏଇ ଔଷଧୀୟ ଗୁଳ୍ମଲତାକୁ ଆମେ ଆମ ବଗିଚାରେ ଲଗାଇ ଯେତେବେଳେ କୌଣସି ରୋଗର ଆରମ୍ଭ ହେବ ଆମେ ତାକୁ ସଠିକ୍ ଭାବରେ ଯଦି ଚିହ୍ନି ପାରିବା, ତାର ଲକ୍ଷଣ ଜାଣିପାରିବା, ତାକୁ ମଧ୍ୟ ବ୍ୟବହାର କରି ଆମେ ଅଳ୍ପ ପଇସାରେ ତାକୁ ଆମେ ସୁସ୍ଥ ହୋଇପାରିବା। କେତେକ ଗଛ ଅଛି ତାର ସମସ୍ତ ଚେରରୁ ଫଳ ବା ମଞ୍ଜି ପର୍ଯ୍ୟନ୍ତ ବ୍ୟବହାର କରାଯାଏ, ଆଉ କେତେକର ଭିନ୍ନ ଭିନ୍ନ ଅବୟବ ବା ଯେଉଁ ପତ୍ର, ଫୁଲ, କାହାର ଫଳ ଏଇଭଳି ବ୍ୟବହାର କରାଯାଏ। ତେବେ ଆମେ ଘରେ ଘରେ ପରିଚିତ ତୁଳସୀ ଗୋଟିଏ ଏକ ଔଷଧୀୟ ବୃକ୍ଷ, ତାକୁ ଆମେ ଘରେ ନିଶ୍ଚିତ ରଖିବା, ତାହାର ଉପକାରିତାକୁ ଲକ୍ଷ୍ୟ ରଖି ଆମର ପୂର୍ବପୁରୁଷମାନେ ତାକୁ ପୂଜା କରିବା ପାଇଁ ତୁଳସୀ ଚଉରା ତିଆରି କରିଛନ୍ତି। ସେ ବି ତୁଳସୀ ଗଛକୁ ଯଦି ଆମେ ବାଡ଼ି ପଟରେ ରଖିବା ତାହେଲେ ସେ ତାକୁ ତାହାର ପତ୍ରକୁ ଆମେ ବ୍ୟବହାର କରି ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ, କାଶଜନିତ ରୋଗରୁ ଆମେ ଉପଶମ ପାଇପାରିବା। ଆଉ ଗୋଟେ ଗୁଳ୍ମ ହେଲା ଯେଉଁଟାକି ଆମର ସବୁବେଳେ ବ୍ୟବହାରରେ ଲାଗିଥାଏ, ମଞ୍ଜୁଆତି। ସେ ମଞ୍ଜୁଆତି ପତ୍ରକୁ ଆମେ ଯଦି ବ୍ୟବହାର କରିବା ବିଭିନ୍ନ ପ୍ରକାର ଆମେ କାମଳ ରୋଗ ବା ଜଣ୍ଡିସ୍ ତାକୁ ଆମେ ବ୍ୟବହାର କରିପାରିବା। ସଦାବିହାରୀ, ସେ ସଦାବିହାରୀ ପତ୍ର ଏବଂ ତା'ର ଫୁଲରୁ ମଧ୍ୟ ଆମେ ଯେଉଁମାନେ ମଧୁମେହ ରୋଗ ଭୋଗିଥାନ୍ତି ତାହାକୁ ଯଦି ବ୍ୟବହାର କରିବେ ତାହେଲେ ସେମାନେ ମଧୁମେହ ରୋଗରୁ ବା ନିଜ ରକ୍ତରେ ଯେଉଁ ଶର୍କରା ଅଂଶ ବୃଦ୍ଧି ପାଉଛି ତାକୁ ବ୍ୟବହାର କରିକି ତାକୁ ନିୟନ୍ତ୍ରଣରେ ରଖିପାରିବେ। ତା ଛଡ଼ା ଆମର ରହୁଛି ଯେଉଁ ଗୁଡ଼ମାରି ବା ଅନ୍ତମୂଳ, ତାକୁ ଆମେ ଯଦି ବ୍ୟବହାର କରିବା ସେ ଅତ୍ୟଧିକ କଟୁ ବା ପିତା, ସେହି ପତ୍ର ବ୍ୟବହାର କଲେ ମଧ୍ୟ ବହୁମୂତ୍ର ରୋଗ ବା ଡାଇବେଟିସ୍ ନିୟନ୍ତ୍ରଣ ହୋଇଥାଏ। ଆମର ଆଉ ଗୋଟିଏ ଅତି ପରିଚିତ ଗୁଳ୍ମ ହେଉଛି ଟିଭିଆ। ଏହା ପତ୍ର ଅତି ମାନେ ମିଠା, କିନ୍ତୁ ଏହାକୁ ଆମେ ଯଦି କୌଣସି ଲୋକ ମଧୁମେହ ରୋଗୀ ତାକୁ ଖାଇବେ ତାହେଲେ ଯେଉଁ ଚିନି ବା ଆଖୁରୁ ପ୍ରସ୍ତୁତ ଯେମିତି ସେ ବ୍ଲଡ଼ର ସୁକ୍ରୋଜ୍ ବା ଗ୍ଲୁକୋଜ୍ ବଢ଼ାଇଥାଏ, ଏ ଷ୍ଟିଭିଆ ଆମର
ରକ୍ତ ଶର୍କରା ଏତେ ବୃଦ୍ଧି କରିନଥାଏ। ତା ଛଡ଼ା ଆମର ବିଭିନ୍ନ ପ୍ରକାର ପେଟ ରୋଗ ହେଲେ ଆମେ ପାଷାଣ ବେଦୀ ବା କୋଲିଅସ୍ ବୋଲି ଗୋଟେ ଗୁଳ୍ମ ଅଛି, ତାକୁ ଯଦି ଆମେ ବାଡ଼ିରେ ରଖିଥିବା ତାର ପତ୍ରକୁ ଆମେ ଯଦି ଚୋବେଇକି ଦୁଇ ତିନିଟି ପତ୍ର ଖାଇବା, ତାହେଲେ ଆମର ସମସ୍ତ ପ୍ରକାର ପେଟ ରୋଗ ବା ଅମ୍ଳ ରୋଗ ନିୟନ୍ତ୍ରିତ ହୋଇଥାଏ। ତା ଛଡ଼ା ଆଉ ଗୋଟେ ହେଉଛି ଅଦା। ସେ ଅଦା 8-9 ମାସ ଭିତରେ ଅମଳ ଦେଇଥାଏ। ଏ ଅଦା 1 କିଲୋଗ୍ରାମ ଅଦାରୁ ତାକୁ ଆମେ ଯଦି ଶୁଖେଇକି ରଖିବା, ସେଥିରୁ 250 ଗ୍ରାମ ପର୍ଯ୍ୟନ୍ତ ଶୁଣ୍ଠି ମିଳିଥାଏ। ବିଭିନ୍ନ ପ୍ରକାର ପେଟ ଯନ୍ତ୍ରଣା ଜନିତ ରୋଗକୁ ଏଇ ଶୁଣ୍ଠିକି ଆମେ ଯଦି ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମର ତାହା ଉପକାରରେ ଲାଗିପାରିବ। ଭୃଙ୍ଗରାଜ ଗଛର ପତ୍ରରୁ ଆମର ତେଲ ବାହାରିଥାଏ। ଏ ଭୃଙ୍ଗରାଜ ପତ୍ରକୁ ଆମେ ଯଦି ତେଲ ବାହାରିକି ବା ତାକୁ କେଶରାଜ ମଧ୍ୟ କୁହାଯାଏ, ତାକୁ ଯଦି ଆମେ ଲଗାଇବା, ତାପରେ ମସ୍ତିଷ୍କ ଆମର ଥଣ୍ଡା ରହିବ ଏବଂ ଆମର ଉପବୟସ୍କ ଲୋକମାନଙ୍କର ଯେଉଁ କେଶ ଶୀଘ୍ର ଧଳା ପଡ଼ିଯାଉଛି, ତାକୁ ଯଦି ଆମେ ଭୃଙ୍ଗରାଜ ତୈଳ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ତାହା ଆମର କାର୍ଯ୍ୟରେ ଲାଗିପାରିବ। ତା ଛଡ଼ା ବ୍ରାହ୍ମୀ ଆଉ ଗୋଟେ ହେଉଛି ଥାଲକୁଡ଼ି, ଏହା ନିଶ୍ଚିତ ଭାବରେ ଏହା ପରୀକ୍ଷିତ ଆମର ସ୍ମରଣ ଶକ୍ତି ବୃଦ୍ଧି କରିଥାଏ ଏବଂ ସମସ୍ତ ପ୍ରକାର ପେଟ ରୋଗରୁ ରକ୍ଷା କରିଥାଏ। ଥାଲକୁଡ଼ି ଯେଉଁ ଅଛି ତାର ପତ୍ର ବହୁତ ଚଉଡ଼ା, ଆଉ ବ୍ରାହ୍ମୀ ପତ୍ର ହେଉଛି ବହୁତ ସରୁ। ଏହା ସାଧାରଣତଃ ଧାନ ବିଲମାନଙ୍କରେ କିମ୍ବା ଯେଉଁଠି ଜଳ ଜାଗାମାନଙ୍କରେ ସେଠି ରହିଥାଏ। ତେବେ ବଗିଚାରେ ଲଗାଇବା, ତାହେଲେ ବ୍ରାହ୍ମୀ ପତ୍ର ବା ଥାଲକୁଡ଼ି ପତ୍ରକୁ ଆମେ ସକାଳୁ ଯଦି 4-5ଟି ପତ୍ର ଖାଇବା, ତେବେ ନିଶ୍ଚିତ ଭାବରେ ଏହା ଆମର ସ୍ମରଣ ଶକ୍ତି ବୃଦ୍ଧି କରିବା ସହିତ ଆମକୁ ଉର୍ଜା ବା ଶକ୍ତି ପ୍ରଦାନ କରିବ ଏବଂ ଆମେ ହୃଷ୍ଟପୃଷ୍ଟ ହୋଇପାରିବା। ତା ଛଡ଼ା ଅଶ୍ୱଗନ୍ଧା ଗୋଟେ ଆଉ ଗୋଟିଏ ଅତି ଉପକାରୀ ଉଦ୍ଭିଦ। ଏହା ବାଇଗଣ ଗଛ ପରି ପତ୍ର ଏହାର ପ୍ରାୟ 1 ମିଟର ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ। ଏହାର ପତ୍ର ଏବଂ ଏହାର ମଞ୍ଜି ଏହାର ଚେରରୁ ଆମେ ବିଭିନ୍ନ ଟନିକ୍ ପ୍ରସ୍ତୁତ ହୋଇଥାଏ। ତେବେ ଏହାକୁ ଆମେ ଯଦି ବ୍ୟବସାୟିକ ଭିତରେ ମଧ୍ୟ ଯଦି ଚାଷ କରିବା, ଲାଭବାନ ହେବା ସହିତ ଏଥିରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସ୍ନାୟୁଗତ ରୋଗରୁ ମୁକ୍ତି ପାଇବା ପାଇଁ ଏ ଅଶ୍ୱଗନ୍ଧା ଗଛକୁ ଆମେ ବ୍ୟବହାର କରାଯାଏ। ମାନେ ଗୁଳୁଚି ଲଟାର ବହୁତ ଉପାଦେୟ ତଥ୍ୟ ରହିଛି। ଏଇ ଗୁଳୁଚି ଯେଉଁ ଗଛ, ଯେଉଁ ଲଟା ଜାତୀୟ ଗଛ ରହିଲା, ଏଥିରେ କ'ଣ ହେଉଛି, ଲଟା ଜାତୀୟ ଏ କାଣ୍ଡରୁ ଏକ ପ୍ରକାର ଔଷଧ, କ୍ଷାରୀୟ ଔଷଧ ପ୍ରସ୍ତୁତ କରାଯାଏ, ଯେଉଁଟା ଆମର ଜୀବନୀ ଶକ୍ତି ବୃଦ୍ଧି କରିବା ସହିତ ଶୀଘ୍ର ବୃଦ୍ଧାବସ୍ଥା ଆସିନଥାଏ। ତେଣୁ ଏହାକୁ ବିଭିନ୍ନ ପ୍ରକାର ଚ୍ୟବନପ୍ରାସରେ ଏକ ମୁଖ୍ୟ ଦ୍ରବ୍ୟ ହିସାବରେ ବ୍ୟବହାର କରାଯାଏ। ଆଉ ଗୋଟିଏ ଲତା ଯାହାକି ଆମର ଅନାବନା ଘସ ହିସାବରେ ବଣ ଜଙ୍ଗଲରେ ମଧ୍ୟ ଦେଖାଯାଏ, ସେଇଟା ହେଉଛି ଅମରପ। ସେ ଅମରପୋଇ ଗଛ ଯଦି ଆମେ ରଖିବା, ବିଭିନ୍ନ ପ୍ରକାର ଯେଉଁ ଜୀବାଣୁ ଜନିତ ପେଟ ରୋଗ ହୋଇଥାଏ, ଯେଉଁ ନାଳ ଝାଡ଼ା ହୋଇଥାଏ, ତାହାକୁ ସେ ଅମରପୋଇ ପତ୍ର ସହିତ ଯଦି ଆମେ ଗୋଲମରିଚ ମିଶାଇକି ତାକୁ ସେବନ କରିବା, ତାହେଲେ ଅଳ୍ପ ଖର୍ଚ୍ଚାନ୍ତରେ ଆମେ ନିଶ୍ଚିତ ଭାବରେ ପେଟ ରୋଗରୁ ଏବଂ ନାଳ ଝାଡ଼ାରୁ ରକ୍ଷା ପାଇପାରିବା। ତା ଛଡ଼ା ବର୍ତ୍ତମାନ ସବୁଠାରୁ ଆମେ ସବୁବେଳେ ଯେଉଁ ବ୍ୟବହାର କରିପାରିବା, ତାହା ହେଉଛି ଆଲୋଭେରା ବା ଘି କୁଆଁରୀ। ଏ ଘିକୁଆଁରୀ ପତ୍ର ଟିକେ ମୋଟା, ଘିକୁଆଁରୀ ଗଛକୁ ଆମେ ଲଗାଇଲେ ସେ ତାର ରସକୁ ଆମେ ଯଦି ମୁହଁରେ ଲଗାଇବା, ତାହେଲେ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ବିଭିନ୍ନ ପ୍ରକାର ବ୍ରଣ ଏବଂ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ତା ଛଡ଼ା ଏ ଘିକୁଆଁରୀ ରସର ଯଦି କାହାର ମୁଣ୍ଡ ବୁଲାଉଥାଏ, ତେବେ ଏ ଘିକୁଆଁରୀ ରସକୁ ଯଦି ଆମେ ମୁଣ୍ଡରେ ଲଗାଇବା ଏବଂ ଘିକୁଆଁରୀ ପତ୍ରର ମୋଟା ଅଂଶଟାକୁ ବାହାର କରି ତାର ରସକୁ ବାହାର କରିକି ଯଦି ଆମେ ପ୍ରତ୍ୟେକ ଦିନ କିଛି ଖାଇବା, ତାହେଲେ ପେଟରେ ଯେତେ ଯାବତୀୟ ଗୋଳମାଳ ନିଶ୍ଚିତ ଭାବରେ ଭଲ ହେବ ଏବଂ ପେଟ ଥଣ୍ଡା ରହିବ। ତା ଛଡ଼ା ଆମର ଯେଉଁ ମସ୍ତିଷ୍କ ଘୂର୍ଣ୍ଣନ ବା ଆମର ଯେଉଁ ଏସିଡ଼ିଟି ଯେଉଁ ବୃଦ୍ଧି ପାଇଥାଏ, ତାହାକୁ ଏ ଘିକୁଆଁରୀ ତାକୁ ଆମେ ବ୍ୟବହାର କରିପାରିବା। ତା ଛଡ଼ା ଆଉ ଗୋଟିଏ ବାସଙ୍ଗ ବୋଲି ଗୋଟିଏ ଗଛ ଅଛି, ସେ ବାସଙ୍ଗ ପତ୍ର ଆମର ବହୁତ ଉପକାରୀ। ତୁଳସୀ ପତ୍ର ଯେପରି ବିଭିନ୍ନ ପ୍ରକାର ଶ୍ୱାସ ରୋଗରେ ବ୍ୟବହାର କରାଯାଏ, ସେହିଭଳି ବାସଙ୍ଗ ପତ୍ରର ବାସଙ୍ଗ ଗଛର ଯେଉଁ ପତ୍ରକୁ ଆମେ ଯଦି ସିଝାଇ ତାର ପାଣିକି ଆମେ ପିଇବା, 2-3 ଦିନ ପିଇବା ପରେ ଆମର ଅତି ପୁରୁଣା କାଶ ଏବଂ ଶୁଖିଲା କାଶ ଭଲ ଭାବେ ଆସନ୍ତୁ ଜାଣିବା। ଏଇ ଛେଳି ଏତେ ଚଞ୍ଚଳ ବିକଶିତ ହେବା, ଏତେ ଚଞ୍ଚଳ ଚାରିଆଡ଼େ ସାରା ପୃଥିବୀରେ ଘେରିଯିବାର କାରଣ ହେଲା ଏମାନଙ୍କର ଅଧିକ ଉତ୍ପାଦନ କ୍ଷମତା। ସବୁ ଜଳବାୟୁରେ ମାନେ ସହଜରେ ନିଜକୁ ଆଡ଼ଜଷ୍ଟ କରିପାରନ୍ତି ଏବଂ ତାଙ୍କର ନିଜର ଶରୀରର ଆକାର ତୁଳନାରେ ଓଜନ ଅଧିକା। ଏହି ଛେଳିର ମୁଖ୍ୟ ବିଶେଷତ୍ୱ ଗୁଡ଼ିକ ହେଲା ଏମାନେ ସବୁ ଜଳବାୟୁରେ ଏବଂ ସବୁ ପରିସ୍ଥିତିକୁ ଖାପ ଖୁଆଇ ଚଳିପାରନ୍ତି।
ଦ୍ୱିତୀୟତଃ ୟାଙ୍କର ଖାଦ୍ୟ ଯଦି ଆମେ ତାଙ୍କୁ ସବୁଜ ଘାସ ପତ୍ର ସହିତ ଦିନକୁ 1.5 କିଲୋରୁ 2.5 କିଲୋ ଆମେ ତାଙ୍କୁ ସୁଷମ ଖାଦ୍ୟ ଦେବା, ତାହେଲେ ଏମାନେ ଦିନକୁ ତାହେଲେ ଆମେ ସେହି ପରିମାଣରେ 1 କିଲୋ ମାଂସ ତାଙ୍କ ନିଜ ସହିତ ଜମା କରିଥାନ୍ତି। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 4192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେହି 6:30 ରହୁଛି। ନମସ୍କାର।